ଡାକ୍ତରଙ୍କ ବଦଳରେ ଏ ପିଅନ ବାବୁ ରୋଗୀକୁ ଦେଖନ୍ତି, ଆଉ ରୋଗୀକୁ ଦେଖିଲା ପରେ ଗୋଟି ଗୋଟି କରି ଔଷଧ ଦିଅନ୍ତି। ଏଠି ଚିକିତ୍ସା କେନ୍ଦ୍ର ରହିଛି ସତ, କିନ୍ତୁ ଏହି ଚିକିତ୍ସା କେନ୍ଦ୍ରରେ ଡାକ୍ତର ବାବୁଙ୍କର ଦେଖା ମିଳୁନି। ସବୁବେଳେ ପିଅନ ବାବୁ ରହି ରୋଗୀକୁ ଦେଖନ୍ତି ଆଉ ଚିକିତ୍ସା କରନ୍ତି, କିନ୍ତୁ ଆଜି ଯେତେବେଳେ ଆମ କ୍ୟାମେରା ତାଙ୍କ ଉପରେ ପଡ଼ିଗଲା, ସେତେବେଳେ ରୋଗୀ ଦେଖିବା ନିଶା ଉତୁରିଗଲା। ଆଉ ତରବର ହେଇ ଦେଖନ୍ତୁ କେମିତି ପଳେଇ ଯାଉଛନ୍ତି ଏ ପିଅନ ବାବୁ ଜଣକ। ସୂଚନା ମୁତାବକ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ାଠାରେ ଥିବା ହୋମିଓପାଥିକ ଚିକିତ୍ସା କେନ୍ଦ୍ରକୁ ଡାକ୍ତର ଠିକ୍ ଭାବରେ ଆସୁନଥିବା ଅଭିଯୋଗ ହୋଇଛି। ଯେତେବେଳେ ବି ରୋଗୀ ଏହି ଚିକିତ୍ସା କେନ୍ଦ୍ରକୁ ଯାଉଛନ୍ତି, ଏ ପିଅନ ବାବୁ ରୋଗୀକୁ ଦେଖୁଛନ୍ତି ଆଉ ଔଷଧ ମଧ୍ୟ ଦେଉଛନ୍ତି। ସମୟ ସକାଳ 11ଟା ହୋଇଥିବା ବେଳେ ଡାକ୍ତର ବାବୁଙ୍କର ଦେଖା ନାହିଁ। ଯେଉଁ ରୋଗୀମାନେ ଏହି ଚିକିତ୍ସା କେନ୍ଦ୍ରକୁ ଆସୁଛନ୍ତି, ସେମାନେ ପୁଣି ନିରାଶ ହୋଇ ଫେରି ଯାଉଛନ୍ତି। ଏଇ ଶୁଣି ନିଅନ୍ତୁ ଚିକିତ୍ସା ପାଇଁ ଆସିଥିବା ରୋଗୀମାନେ କ'ଣ କହୁଛନ୍ତି। ମାନେ ଆପଣ କାହିଁକି ଆଜି ଫେରିକି ଯାଉଛନ୍ତି? କାହିଁକି ଡକ୍ଟର ଆସୁନାହାନ୍ତି ବୋଲି ଫେରିକି ଯାଉଛି? ଆଜି ଡକ୍ଟର ଆସୁନାହାନ୍ତି ନା ଆଉ କେତେ ଦିନ ହେଲା ଆସୁନାହାନ୍ତି? କେତେ ଦିନ ହେଲା ଆସୁନାହାନ୍ତି, ମଝିରେ ମଝିରେ ବେଳେ ବେଳେ ଆସୁଛନ୍ତି। ଆଉ ଏଇ ହୋମିଓପାଥିକ ଚିକିତ୍ସାଳୟଟା ଆମ ଏରିଆର ସବୁଠୁ ମାନେ ସବୁ ଲୋକ ଏଠି ନିର୍ଭର କରି ଅଛନ୍ତି। ଏଠି ଆଗରୁ ଡକ୍ଟର ଆସୁଥିଲେ ରେଗୁଲାର, ତାଙ୍କର ରିଟାୟାରମେଣ୍ଟ ପରେ ଏବେ ଯୋଉ ଅଛନ୍ତି, ମୁଁ ତ ଜାଣିନି ତାଙ୍କୁ 45 ପର୍ଯ୍ୟନ୍ତ କ'ଣ ଡେପୁଟେସନ ଅଛନ୍ତି, 2 ଦିନ ଖଣ୍ଡେ ଆସୁଛନ୍ତି। ବାକି ତାକୁ ଯେମିତି ଲୋକ ବହୁତ ହଇରାଣ ହେଉଛନ୍ତି, ମେଡିସିନ ପୁରା ବନ୍ଦ ରହୁଛି। ସରକାର ଯଦି ଦୟା କରିକି ଏଠି କାହାକୁ ପୋଷ୍ଟିଂରେ ଦିଅନ୍ତେ କି କ'ଣ କରନ୍ତେ, ଆମ ଲୋକ ଏଠି ଉପକୃତ ଟିକେ ହୁଅନ୍ତେ ଆଉ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବିଭାଗୀୟ ଅଧିକାରୀ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଆଜି ଆମେ ଆସି ପହଞ୍ଚିଛୁ ଗଣିଆ ବ୍ଲକର ବେଲପଡ଼ାଠାରେ ଥିବା ହୋମିଓପାଥିକ ଚିକିତ୍ସାଳୟଠାରେ। ଆଜି ଆମେ ଦେଖିବାକୁ ପାଇଲୁ ଏ ମେଡିକାଲରେ ଯିଏ ପିଅନ ଅଛନ୍ତି, ସିଏ ରୋଗୀଙ୍କୁ ମେଡିସିନ ଦେଉଛନ୍ତି, କିନ୍ତୁ ଡାକ୍ତରଙ୍କର ଏଠାରେ ଦେଖା ନାହିଁ। ଦେଖିବାକୁ ଚାହିଁ ସିଧାସଳଖ ଇଏ ହେଉଛି ସେଇ ବେଲପଡ଼ାର ହୋମିଓପାଥିକ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠିକି ଡାକ୍ତରଙ୍କ ଚୌକି ଖାଲି ପଡ଼ିଥିବା ବେଳେ ରୋଗୀ ଆସିଲେ ଫେରିକି ଯାଉଛନ୍ତି ଏବଂ ପିଅନଙ୍କ ଦ୍ୱାରା ମେଡିସିନ ଦିଆଯାଉଛି। ଏହା ଲୋକମାନଙ୍କ ପାଇଁ କେତେ ଦୂର ଯୁକ୍ତିଯୁକ୍ତ ଲୋକମାନେ କହିଲେ। ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ବେଲପଡ଼ାଠାରେ ଥିବା ହୋମିଓପାଥିକ ଚିକିତ୍ସାଳୟର ଦୃଶ୍ୟ। ଗଣିଆ ବ୍ଲକ ବେଲପଡ଼ାଠାରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।